ଫିଲିପାଇନ୍ସରେ ଭାରତୀୟଙ୍କୁ ସ୍ୱାଗତ। ଭାରତୀୟ ନାଗରିକଙ୍କ ପାଇଁ ବିନା ଭିସାରେ ପ୍ରବେଶ ପାଇଁ ଅନୁମତି ଦେଲା ଫିଲିପାଇନ୍ସ। ସେଠାକାର ଧଳା ବାଲୁକା ବେଳାଭୂମି, ନୀଳ ସମୁଦ୍ର, ଜ୍ୱାଳାମୁଖୀ ଭଳି ପ୍ରାକୃତିକ ଭୂଦୃଶ୍ୟ ଭାରତୀୟଙ୍କୁ ଆକର୍ଷଣ କରେ। କିଛି ବର୍ଷ ହେଲା ଫିଲିପାଇନ୍ସ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଗନ୍ତବ୍ୟସ୍ଥଳ ପାଲଟିଛି। ନୂଆଦିଲ୍ଲୀ ସ୍ଥିତ ଫିଲିପାଇନ୍ସ ଦୂତାବାସ ଅନୁଯାୟୀ, ଭାରତୀୟ ପରିଦର୍ଶକମାନେ ବର୍ତ୍ତମାନ ଦୁଇ ପ୍ରକାରର ସ୍ୱଳ୍ପକାଳୀନ ଭିସା ମୁକ୍ତ ପ୍ରବେଶ କରିପାରିବେ। ନିୟମ ଅନୁଯାୟୀ ପ୍ରତ୍ୟେକଟିରେ ରହିଛି ସ୍ୱତନ୍ତ୍ର ଯୋଗ୍ୟତାର ଆବଶ୍ୟକତା। 14 ଦିନର ଭିସା ମୁକ୍ତ ପ୍ରବେଶ। ଭାରତୀୟ ନାଗରିକମାନେ ଭିସା ନଥାଇ ମଧ୍ୟ 14 ଦିନ ଫିଲିପାଇନ୍ସରେ ରହିପାରିବେ। ଏହି ଭିସା କେବଳ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟବହାର ହେବ, କିନ୍ତୁ ଏହି ଭିସା ଥିବା ବ୍ୟକ୍ତି ଏହାର ସମୟସୀମା ବୃଦ୍ଧି କରିବା ଓ ଏହି ଭିସାକୁ ଅନ୍ୟ ଭିସାରେ ପରିବର୍ତ୍ତନ କରିପାରିବେ ନାହିଁ। 14 ଦିନର ଭିସା ମୁକ୍ତ ପ୍ରବେଶ ପାଇଁ ଯୋଗ୍ୟତା ଏବଂ ମୁଖ୍ୟ ଆବଶ୍ୟକତା କ'ଣ ରହିଛି? ଏହି ଭିସା ବ୍ୟବହାର କରୁଥିବା ନାଗରିକ ଭାରତୀୟ ହୋଇଥିବା ଦରକାର। କେବଳ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଏହା ପ୍ରଚଳନ ହେବ। ଥରେ ପର୍ଯ୍ୟଟନ ପରେ ଅତି କମ୍ରେ 6 ମାସ ପାଇଁ ପାସପୋର୍ଟ ବୈଧ ରହିବ। ପର୍ଯ୍ୟଟନ ସମୟରେ ରହଣି ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପ୍ରମାଣ ଓ ତଥ୍ୟ ଦେବାକୁ ପଡ଼ିବ। ରହଣି ସମୟର ଖର୍ଚ୍ଚର ସମ୍ପୂର୍ଣ୍ଣ ମୂଲ୍ୟର ପ୍ରମାଣ ଦେବାକୁ ପଡ଼ିବ। ଏକ ନିଶ୍ଚିତ ପ୍ରତ୍ୟାବର୍ତ୍ତନର ଟିକେଟ୍ ନିଶ୍ଚୟ ପୈଠ କରିବାକୁ ପଡ଼ିବ। କୌଣସି ନକାରାତ୍ମକ ଉଦ୍ଦେଶ୍ୟରେ ପ୍ରବେଶ କରୁଥିଲେ ଭିସା ରଦ୍ଦ ହୋଇଯିବ। ବର୍ଦ୍ଧିତ 30 ଦିନର ଭିସା ମୁକ୍ତ ପ୍ରବେଶ। ଏହି ଭିସା ଭାରତୀୟ ନାଗରିକଙ୍କ ପାଇଁ 30 ଦିନର ଭିସା ମୁକ୍ତ ପ୍ରବେଶ ଓ ରହଣିର ସୁବିଧା ରହିବ। ପୂର୍ବରୁ କିଛି ପ୍ରମୁଖ ଦେଶ ଅଷ୍ଟ୍ରେଲିଆ, ଜାପାନ, ଆମେରିକା, କାନାଡା, ସେଜେନ୍ ରାଜ୍ୟ, ସିଙ୍ଗାପୁର ଏବଂ ଯୁକ୍ତରାଷ୍ଟ୍ର ଏହି ଭିସା ଧାରଣ କରିଛନ୍ତି। 30 ଦିନ ଭିସା ମୁକ୍ତ ପ୍ରବେଶ ପାଇଁ ପ୍ରମୁଖ ଆବଶ୍ୟକତା କ'ଣ ରହିଛି? ସାମୂହିକ ଭାବରେ ଏଜେସି, ଏସ୍ଏସ୍, ୟୁକେ ପରିଚିତ ଦେଶଗୁଡ଼ିକରୁ ଏହି ଭିସା କିମ୍ବା ବାସସ୍ଥାନ ଅନୁମତିର ପ୍ରମାଣ ରହିବା ଦରକାର। ଥରେ ପର୍ଯ୍ୟଟନ ପରେ ଅତି କମ୍ରେ 6 ମାସ ପାଇଁ ପାସପୋର୍ଟ ବୈଧ ରହିବ। ଏକ ନିଶ୍ଚିତ ପ୍ରତ୍ୟାବର୍ତ୍ତନ ଟିକେଟ୍ ନିଶ୍ଚୟ ପୈଠ କରିବାକୁ ପଡ଼ିବ। ଫିଲିପାଇନ୍ସ ପ୍ରବାସନ କର୍ତ୍ତୃପକ୍ଷଙ୍କ ସହିତ କୌଣସି ଆପତ୍ତିଜନକ ରେକର୍ଡ ନଥିବ। ସୂଚନାରୁ ଜଣାପଡ଼ିଛି, ଯେଉଁ ଭାରତୀୟ ଯାତ୍ରୀମାନେ ଭିସା ମୁକ୍ତ ପ୍ରବେଶର ଯୋଗ୍ୟତା ନାହିଁ, ତେବେ ସେମାନେ ଇ ଭିସା ରୁଟ୍ ବ୍ୟବହାର କରିପାରିବେ, କାରଣ ସରକାରୀ ଇ ଭିସା ପୋର୍ଟାଲ ମାଧ୍ୟମରେ ଉପଲବ୍ଧ 9 ଅସ୍ଥାୟୀ ପରିଦର୍ଶକ ଭିସା 30 ଦିନର ଏକକ ପ୍ରବେଶ ଓ ରହଣିର ଅନୁମତି ଦେଉଛି। ଇ ଭିସା ସିଷ୍ଟମରେ ଆବେଦନକାରୀଙ୍କୁ evisa.gov.phରେ ପଞ୍ଜୀକରଣ କରି ନିମ୍ନଲିଖିତ ଡକୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ଅତି କମ୍ରେ 6 ମାସର ବୈଧ ପାସପୋର୍ଟ, ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ପରିଚୟପତ୍ର, ପାସପୋର୍ଟର ଫଟୋ, ଏକ ପଞ୍ଜୀକୃତ ରହଣିର ପ୍ରମାଣ, ଏକ ନିଶ୍ଚିତ ପ୍ରତ୍ୟାବର୍ତ୍ତନ ଟିକେଟ୍, ରହଣିରେ ବ୍ୟବହାର କରିବା ପାଇଁ ଆର୍ଥିକ ପ୍ରମାଣର ଆବଶ୍ୟକତା ରହିଛି। Report, news alert 24x7।